ଅଣ୍ଡାରେ ବହୁତ ସାରା ରେସିପି ଅଛି, କିନ୍ତୁ ଯଦି ଅଣ୍ଡା ଝୋଳଟା ଭଲସେ ହେଇଥିବ ନା, ଆଉ କିଛି ରେସିପି ଖାଇବାକୁ ଭଲ ଲାଗିବନି। ନମସ୍କାର, ଜୟ ଜଗନ୍ନାଥ। ସନ୍ତାନତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଅଣ୍ଡା ଝୋଳ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 6ଟା ଅଣ୍ଡା ନେଇଛି। ତ ଆଳୁ ଆପଣଙ୍କ ହିସାବରେ ନେଇପାରିବେ। ତ ଏଇଠି ଆମେ ମସଲା ରେଡ଼ି କରିବା। ଫାଷ୍ଟ ମସଲା ନେବା, ଗୁଣ୍ଡ ମସଲା। ରାଗ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ 1.5 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ କସ୍ତୁରୀ ମେଥି। ତ ପେଷ୍ଟ ମୁଁ ଅଦା, ରସୁଣ, ପିଆଜ, ଡାଲଚିନି, ତେଜପତ୍ରର ଗୋଟେ ପେଷ୍ଟ ନେଇଛି। ଖାଲି ପିଆଜ ରସୁଣ ମସଲାରେ ବନେଇବା। ପଛରେ ଆମେ ପୋସ୍ତ କାଜୁର ବଟା ଦେବା, ବହୁତ ଭଲ ଲାଗିବ ଖାଇବା ପାଇଁ। ପ୍ରଥମେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ସିଝି ଯାଇଛି। ମୁଁ ତାକୁ ଚୋପା ଛଡ଼େଇ ଦେଇଥିଲି। ଅଣ୍ଡାରେ ଆମେ ଲୁଣ ହଳଦୀ ଗୋଳେଇ ନେବା। ତାପରେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇକି ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ଆମେ ବଟର୍ ଦେବା। ତ ବଟର୍ ଦେଲେ ଆମର କ'ଣ ହେବ? ଏଇଟା ଚଟପଟା ଟାଇପ୍ର ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଏଇ ଟାଇପ୍ର କଫି ବନେଇବେ, ବହୁତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ବଟର୍ ଗୁଡ଼ିକ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା? ମ୍ୟାରିନେଟ୍ କରିଥିବା ଅଣ୍ଡାକୁ ଦେବା। ତ ଅଣ୍ଡାକୁ ଦେଇକି ଗ୍ୟାସ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଅଣ୍ଡାକୁ ଭାଜିବା। ଏଇ ରେସିପିଟି ଆପଣ ଗରମ ଭାତ ସହିତ, ରୁଟି, ପରଟା, ପୁରୀ, ଯେକୌଣସି ଖାଦ୍ୟ ସହିତ ଖାଇପାରିବେ। ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଅଣ୍ଡା ଭଜା ଏବେ ଆମର ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମେ ଆକୁ ଭାଜିବା। ଅଣ୍ଡା ଭଜା ଆମର ହେଇଗଲାଣି। ଏବେ ଆମେ କ'ଣ କରିବା? ଅଣ୍ଡା ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଅଣ୍ଡାକୁ ଆପଣ ଏଇ ଟାଇପ୍ର ହିଁ ଭାଜିବେ। ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ବଟରରେ ଟିକେ ଭାଜିଲେ ଭଲ ଲାଗେ। ତ ଏବେ କ'ଣ କରିବା? ଆଉ ବଟର୍ ଦେବାନି। ଯେଉଁ ବଟର୍ ଟିକେ ଥିଲା, ଆମେ ଅଣ୍ଡା ଭାଜିଥିଲେ, ସେଇ ବଟର୍ରେ ଆମେ ସୋରିଷ ତେଲ ଦେବା। ଆପଣମାନେ ତ ଜାଣିଛନ୍ତି, ଆମିଷ ରେସିପିରେ ଆମେ ସୋରିଷ ତେଲ ହିଁ ଦେବା। ତାପରେ ସେଥିରେ କ'ଣ କରିବା? ତେଲ ଗରମ ହେଇଗଲା, ସେଥିରେ ଆମେ ଅଧେ ଚାମଚ ଚିନି ପକାଇବା। ଚିନି ଆପଣ କାଶ୍ମୀର ରେଡ଼୍ ଚିଲି ଯଦି କଲର୍ ପାଇଁ ନେବେ, ତ ଆପଣଙ୍କୁ ଆଉ ଚିନି ନେବାକୁ ପଡ଼ିବନି। ମୁଁ ରେଡ଼୍ ଚିଲିଟା ପାଉଡ଼ରଟା ଆମର ୟୁଜ୍ କରେନି, ଆମ ଘରେ ଖାଆନ୍ତିନି। କାଶ୍ମୀର ରେଡ଼୍ ଚିଲି କେତେବେଳେ କେମିତି କୁଚିତ ପକାଏ, ନହେଲେ ବେଶୀ ମୁଁ କଲର୍ ଲଙ୍କାଗୁଣ୍ଡ ପକାଏ ନା, ସେଇଟା ଆମ ଘରେ ପସନ୍ଦ ନୁହେଁ। ତାପରେ ଆମେ କ'ଣ କରିବା? ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟା ମସଲା, ଡାଲଚିନି ଆଉ ତେଜପତ୍ର ପକାଇବା। ତ ସିଏ ତ ଭଲ ଭାବରେ ଗରମ ହେଇଯାଇଛି। ରଖିଥିବା ବଟା ମସଲାକୁ ଦେବା। ମୁଁ ଯେତେବେଳେ ମସଲା ବାଟିଥିଲି, ସେଥିରେ ଗୋଟେ ଟମାଟର ପ୍ୟୁରି କରିଦେଇଥିଲି। ଆପଣମାନେ ଏଇ ଟାଇପ୍ର ଶୁଖା ମସଲାଟା ବନେଇବେ ତ ବହୁତ ଭଲ ଲାଗିବ, ଆଉ ଟମାଟର ଆପଣଙ୍କୁ କାଟିକି ପକାଇବାକୁ ପଡ଼ିବନି। ଏବେ କ'ଣ କରିବା? ଆମେ ଯେଉଁ ଲଙ୍କା, ହଳଦୀ ଗୁଣ୍ଡ ହେରିଆ ମସଲା ନେଇଥିଲେ, ତାକୁ ଟିକେ ପାଣି ଗୋଳେଇକି ଏଇ ଟାଇପ୍ର ପେଷ୍ଟ କରିଦେବା। ଏପଟେ ଦେଖନ୍ତୁ, କାଜୁ ପୋସ୍ତର ମୁଁ ଗୋଟେ ବଟା ନେଇଛି, ତାକୁ ପକାଇବା। କାଜୁ ପୋସ୍ତ ବଟର୍ ପକାଇକି ଅଣ୍ଡା ବନେଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଆମର ମସଲା ଟିକେ କୁକ୍ ହେଇଯାଇଛି। ଏବେ ଆମେ କାଜୁ ବଟର୍ର ମସଲା ଦେବା। ତାକୁ ଦେଇକି ସେଥିରେ କିଛି ଚାମଚ, 1.5 ଚାମଚ ବଟର୍ର ସ୍ମେଲଟା ବହୁତ ବଢ଼ିଆ ଆସେ ଆଉ ଝୋଳଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ଦେଖିବେ, ହୋଟେଲ ମାନଙ୍କରେ ଆପଣ ଯେତେବେଳେ ଖାଉଛନ୍ତି, ସେଥିରେ ବଟର୍ ହିଁ ପକାଇଥାନ୍ତି। ସେଥିଲାଗି ଆପଣଙ୍କର ଗୋଟେ ଚଟପଟା ଫ୍ଲେଭର୍ ଆସେ, ତ ବହୁତ ଭଲ ଲାଗେ। ଏବେ କ'ଣ କରିବା? ମସଲା ଆମର ସିଝି ଆସିଲାଣି। ଏଥିରେ ଟିକେ ଆଉ ଟିକେ ପାଣି ଦେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ବନେଇବା, ଯେମିତି ମସଲା ଆମର ତଳେ ନ ଲାଗିବ। ମସଲାର କଲର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆର ବହୁତ ବଢ଼ିଆ ସେଣ୍ଟ ଆସୁଛି, କାହିଁକିନା ଯେଉଁଠୁ ଆମେ ମସଲାର ପେଷ୍ଟ ନେଇଥିଲେ, ଆମେ ଗରମ ମସଲା ପକାଇଥିଲେ, ବାଟିଥିଲେ ଯେଉଁ ମସଲାଟା, ମୁଁ ସେଥିରେ ପକାଇଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ରସୁଣ, 1.5 ଇଞ୍ଚର ଅଦା, 2ଟା ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ସେଥିଲାଗି ଡାଲଚିନି, ତେଜପତ୍ର ଯେଉଁ ଫ୍ଲେଭରଟା ଅଛି, ବହୁତ ବଢ଼ିଆ ହିଁ ଲାଗୁଛି। ଏବେ ଦେଖନ୍ତୁ, ମସଲା ଆମର 70% କୁକ୍ ହେଇଗଲାଣି। ଆମେ 30% ଆଳୁ ଆଉ ଅଣ୍ଡା ପକାଇକି ଆମେ ମସଲାକୁ ଭଲ ଭାବରେ କଷିବା। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣ ଯଦି ରୁଟି ପୁରୀ ସହିତ ଖାଇବେ, ଏଇ ଟାଇପ୍ର କଷା ରଖିକି ଖାଇବେ, ଖାଲି ଅଳ୍ପ ଅଧେ କପ୍ ପାଣି ଦେଇକି, ବହୁତ ବଢ଼ିଆ ଲାଗିବ। ଯେଉଁଠୁ ଆମର ଗରମ ଭାତରେ ଖାଇବାର ଅଛି, ମୁଁ ସେଥିଲାଗି ଏଥିରେ ଟିକେ ପାଣି ଦେବି। ଆପଣ ଏଇ ଟାଇପ୍ର ହିଁ ଖାଇଲେ ବହୁତ ଭଲ ଲାଗିବ। ତ ଏବେ ଆମେ ସେଥିରେ କ'ଣ କରିବା? ଏବେ ଆଇଲା ବାରି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଟା ତ ମେନ୍, କାହିଁକିନା ଲୁଣଟା କମ୍ ବେଶୀ ହେଇଗଲେ ବହୁତ ତରକାରୀଟା ଖରାପ ହେଇଯାଏ। ତ ସେଥିଲାଗି ଆପଣ ଲୁଣଟା ଆପଣଙ୍କ ପସନ୍ଦ ହିସାବରେ ଦେବେ। ତ ଲୁଣଟା ଆମର ଠିକ୍ ଠାକ୍ ଖାଆନ୍ତି, ମୁଁ ସେଇ ହିସାବରେ ହିଁ ଲୁଣ ଦିଏ। ଆର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇ ଆସିଲାଣି। କିନ୍ତୁ ଏଥିରେ ମୁଁ ଜମାରୁ କାଶ୍ମୀର ରେଡ଼୍ ଚିଲି ନେଇନି। ଆମେ ଯେଉଁ ପକାଇଥିଲେ ଟମାଟର ପ୍ୟୁରିକି, ତାପରେ ଆମ ଯେଉଁ ଚିନିଟା ପକାଇଥିଲେ, ତାର କଲର୍ଟା ହିଁ ଚେଞ୍ଜ କରିଦେଇଛି। ଏଥିରେ ଯଦି ଆମେ ଟମାଟୋ ସକ୍ସ ବି ପକାଇବା, ତାର କଲର୍ ଆହୁରି ବି ବଢ଼ିଆ ପଳା ଆସିବ। ସେଥିଲାଗି ଆପଣ ସ୍କିପ୍ କରିବେ ପାଉଡ଼ର ଲଙ୍କାଗୁଣ୍ଡ ନେବା ପାଇଁ, କାହିଁକିନା ଏଇଟା କାଶ୍ମୀର ରେଡ଼୍ ଚିଲିଟା, ଏଟାରେ କଲର୍ ମିଶିଥାଏ। ସେଥିଲାଗି ଆପଣ ଚିନି ପକାଇଦେଲେ ଆରାମସେ ହିଁ ଆପଣଙ୍କର ତରକାରୀର କଲର୍ ପଳେଇ ଆସିବ। ଗାଁ ମାନଙ୍କରେ କ'ଣ କରନ୍ତି? ଚିନି ହିଁ ପକାଇକି କଲର୍ କରନ୍ତି ନା। ତ ସେଇଥିପାଇଁ ଦେଖନ୍ତୁ, ଆର ସୁନ୍ଦର କେତେ ବଢ଼ିଆ ଦେଖାହେଉଛି। ତ ଏଇଥିରେ ମୁଁ ପାଣି 1/2 କପ୍ ଦେଇକି ଅଣ୍ଡାକୁ କଷିଲି। ଅଣ୍ଡା ଭଲ ଭାବରେ ତେଲ ଦେଖନ୍ତୁ ଛାଡ଼ିଗଲାଣି ମସଲାରୁ, ଅଣ୍ଡା ବି ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଏବେ କ'ଣ କରିବା? ପାଣି ଦେଇଦେବା। ତରକାରୀ ହିସାବରେ ହିଁ ଆମେ ପାଣି ଦେବା। ଆପଣ ଗରମ ପାଣି ଚାହିଁଲେ ଦେଇପାରିବେ, ନହେଲେ ଥଣ୍ଡା ପାଣି ଚାହିଁଲେ ବି ଦେଇପାରିବେ। ମୁଁ ପାଣିଟାକୁ ଟିକେ ଗରମ କରିଦେଇଥିଲି। ତ ପାଣି ଦେଇକି ଆକୁ କ'ଣ କରିବା? ଆମେ କଭର୍ କରିକି ହାଇ ଆଞ୍ଚରେ ରଖିଦେବା 2ରୁ 3 ମିନିଟ୍। ଏଥିରେ ଆମେ ଆଉ କିଛି ଗରମ ମସଲା ପଛରେ ଆଡ଼୍ କରିବାନି। ଯେଉଁଠୁ ଆମେ ଡାଲଚିନି ଗୁଣ୍ଡ ନେଇଛନ୍ତି, ତ ଆଉ ଗରମ ମସଲା କିଛି ପକାଇବା ଦରକାର ନାହିଁ। ଡାଲଚିନି ଫ୍ଲେଭରଟା ଗରମ ମସଲା ଠାରୁ ଆହୁରି ବେଷ୍ଟ ହିଁ ଆସେ। ହୋଟେଲ ମାନଙ୍କରେ ପ୍ରାୟ ଦେଖିବେ ଡାଲଚିନି ଗୁଣ୍ଡଟା ପକାଇଥାନ୍ତି। ଡାଲଚିନି ଗୁଣ୍ଡଟା ହଜମ ଶକ୍ତି ପାଇଁ ବି ଭଲ ଆଉ ଦେହ ପାଇଁ ବି ବହୁତ ଭଲ। ତ ଏବେ ଆମେ ଝୋଳ ହିସାବରେ ପାଣି ଦେଇକି ଫୁଟେଇବା, ଯେମିତି ତରକାରୀ ଆମର ବହଳିଆ ରହିବ ଝୋଳଟା, ଆଉ ଖାଇବା ପାଇଁ ବି ଗରମ ଭାତ ସହିତ ହେଇଯିବ। ତ ତରକାରୀକି ଦେଖନ୍ତୁ, ପାଣି ଦେଇକି ଫୁଟେଇଲା ଭିତରେ ଏଇଠି ଦେଖନ୍ତୁ ଗୋଟେ ଫୁଟଣ ଆସିଲାଣି। ତ ଏଥିରେ ମୁଁ କ'ଣ କରିବି? ଖାଲି ଟିକେ ଗୋଲମରିଚ ଗୁଣ୍ଡ ପକାଇବି। ଗୋଲମରିଚ ଗୁଣ୍ଡ ପକାଇଲେ ତରକାରୀଟା ଫ୍ଲେଭର ବହୁତ ବଢ଼ିଆ ଲାଗେ। ଗରମ ମସଲା ଠାରୁ ମାନେ ଗୋଲମରିଚ ଗୁଣ୍ଡଟା ବହୁତ ଭଲ ଫ୍ଲେଭର ଥାଏ। ତ ଆପଣ ଆମିଷ ରୋଷେଇରେ ପ୍ରାୟ ଚେଷ୍ଟା କରିବେ ଗୋଲମରିଚ ଗୁଣ୍ଡ ପକାଇବା ପାଇଁ। ଗୋଲମରିଚ ଗୁଣ୍ଡର ବାସ୍ନା ଯେମିତି, ଖାଇବା ପାଇଁ ବି ସେମିତି ଲାଗେ। ତ ଏବେ ଆମର ଦେଖନ୍ତୁ ତରକାରୀ ଫୁଟି ଆସିଲାଣି ପୁରା। ଆମେ ଏବେ କ'ଣ କରିବା? ଅଣ୍ଡା ତ ଆମେ ସିଝି ଯାଇଥିଲା, ଆଳୁ ବି ସିଝି ଯାଇଥିଲା। ଏବେ ତରକାରୀ ଆମର ହେଇଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିଦେବା। ଅପସନାଲ୍ ଅଛି, ଧନିଆ ପତ୍ର ଚାହିଁଲେ ଆପଣ ପକାଇ ପାରିବେ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।